ପୁଣି ଠକ ଡାକ୍ତର ରମେଶ ସ୍ୱାଇଁ ନାଁରେ ଆଉ ଏକ ଅଭିଯୋଗ। ଆସାମ ଗୁହାଟୀର ଜଣେ ଲେଡି ଡାକ୍ତର ମହିଳା ଥାନାରେ ଅଭିଯୋଗ କଲେ। 2021 ମସିହା ମେ ମାସ ଗୁହାଟୀରେ ଏହି ମହିଳାଙ୍କୁ ବିବାହ କରିଥିଲେ ନକଲି ଡାକ୍ତର ରମେଶ ସ୍ୱାଇଁ। ମହିଳାଙ୍କୁ ବିବାହ କରିସାରିବା ପରେ ଫ୍ଲାଟ କିଣିବା କଥା କହି 21,44,000 ଟଙ୍କା ଲେଡି ଡାକ୍ତରଙ୍କୁ ଚୂନ ଲଗାଇଛି ରମେଶ ସ୍ୱାଇଁ। ଠକ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ଫାଶୀ ଦିଅ। ସେ କେବଳ ଠକ ନୁହେଁ, ଜଣେ ବଡ଼ ଅପରାଧୀ। ଠକାମିର ଶିକାର ମହିଳାମାନେ ସାମ୍ନାକୁ ଆସି ଥାନାରେ ଏତଲା ଦିଅନ୍ତୁ। ଠକ ରମେଶ ସ୍ୱାଇଁଙ୍କୁ ଉଚିତ ଦଣ୍ଡ ଦେବାକୁ ଦାବି କରିଛନ୍ତି ଗୁହାଟୀର ଡାକ୍ତରାଣୀ ପତ୍ନୀ। ତାଙ୍କୁ ବିବାହ କରିବା ପରେ 21,00,000 ଟଙ୍କା ଚୁନା ଲଗାଇଥିଲା ରମେଶ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ରମେଶ ସମ୍ପୃକ୍ତ ଡାକ୍ତରାଣୀଙ୍କୁ ଭେଟିଥିଲେ, ପରେ ଫୋନ୍ ଜରିଆରେ ଦୁହେଁ କଥା ହୋଇଥିଲେ। ତିନିଥର ଆସାମ ଯାଇ ମହିଳା ଡାକ୍ତରଙ୍କୁ ଦେଖା କରିଥିଲା ରମେଶ। ପରେ 2021 ମେ ମାସରେ ନିଜ ପରିବାର ସଦସ୍ୟଙ୍କ ସହମତିରେ ଧୃତ ରମେଶଙ୍କୁ ବିବାହ କରିଥିଲେ ଡାକ୍ତରାଣୀ। ଆଉ ଏବେ ଠକ 420 ରମେଶର କଳା କାରନାମା ଜଣାପଡ଼ିବା ପରେ ଭୁବନେଶ୍ୱରରେ ନେବା ପାଇଁ ଡେରା ପକାଇଛନ୍ତି, ଏଥିସହ ମହିଳା ଥାନାରେ ଏତଲା ଦେଇଛନ୍ତି। Because of COVID situation, limited persons were there. So afterwards, from there only he cheated me like anything. And money he took around more than 20 lakhs. So I request all the victim to come forward and appeal them to file case against him. And to punish him. All this matrimonial fraud created by this Vijay Sri, and he should get maximum punishment as far as government criminal rules. ଗୁହାଟୀର କାମାକ୍ଷା ମନ୍ଦିରରେ ବିବାହ ପରେ ବୈଦିକ ରୀତିନୀତି ଅନୁସାରେ ଭୁବନେଶ୍ୱର ଖଣ୍ଡଗିରି ଡିଏନ୍ ଅକ୍ସି ଆପାର୍ଟମେଣ୍ଟରେ ଗୃହ ପ୍ରବେଶ କରିଥିଲେ ନବଦମ୍ପତି। ରମେଶଙ୍କ ଠକାମିରେ ସମ୍ପୃକ୍ତ ଭଉଣୀ ନଣନ୍ଦ ପୁଟୁଳି ବାବଦକୁ ସୁନା ଚେନ୍, ମୋବାଇଲ, ଦାମୀ ଶାଢ଼ୀ ମଧ୍ୟ ନେଇଥିବା ଅଭିଯୋଗ ହୋଇଛି। ସେହିଭଳି ବିବାହ ନାଟକରେ ଆଉ ଜଣେ ବ୍ୟକ୍ତି ରମେଶଙ୍କ ଠକାମିର ଶିକାର ହୋଇଛନ୍ତି। ମିଥ୍ୟା ପ୍ରମାଣପତ୍ର ଦେଇ ଡିଏନ୍ ଅକ୍ସି ପାର୍କ ଆପାର୍ଟମେଣ୍ଟରେ ଫ୍ଲାଟ୍ ଭଡ଼ା ନେଇଥିଲେ ରମେଶ, ହେଲେ ଘର ମାଲିକଙ୍କୁ ଟଙ୍କାଟିଏ ଦେଇନଥିବା ଅଭିଯୋଗ ହୋଇଛି। ସେତେବେଳେ କ'ଣ ହୋଇଥିଲା ମୁଁ ଜାଣିନି, କିନ୍ତୁ ଆମ ଘର ଭଡ଼ା ସିଏ ନେଇଥିଲା। ଆଉ ଘର ଭଡ଼ା 11 ମାସ ପାଇଁ ନେଇଥିଲା, କିନ୍ତୁ ତା'ର ରିନ୍ୟୁଆଲ୍ ସେ କରିନଥିଲା। ଦୋ ଆଇ ହାଭ୍ ରିକ୍ୱେଷ୍ଟେଡ୍ ସୋ ମେନି ଟାଇମ୍ସ, ହି ଇଜ୍ ନଟ୍ ରିନ୍ୟୁଡ଼୍ ବିକଜ୍ ଅଫ୍ କରୋନା ଆଣ୍ଡ ଏଭ୍ରିଥିଙ୍ଗ, ଆଇ କୁଡ୍ ନଟ୍ ମିଟ୍ ହିମ୍ ଅଲ୍ସୋ। ଆଉ ଏବେ ଏସବୁ ଶୁଣିଲା ପରେ ମୁଁ ଭୁବନେଶ୍ୱର ଆସିଲି, ଆଉ ଆଜି ମ୍ୟାଡ଼ାମ୍ଙ୍କ ସହିତ ବି କଥା ହେଲି। ଆଉ କଥା ହେଲା ପରେ ସେ କହିଲେ ଯେ ଆଉ ଗୋଟେ FIR ଦିଅନ୍ତୁ। ଗତକାଲି ସିଏ ଆସିକି ଥାନାରେ ଆମକୁ କମ୍ପ୍ଲେନ୍ ରିପୋର୍ଟ ଦେଇଛନ୍ତି, ଆଉ ତାଙ୍କ ରିପୋର୍ଟରେ ଆମେ ଆଉ ଗୋଟେ କେସ୍ ଏଗେନ୍ଷ୍ଟ ରମେଶ ଚନ୍ଦ୍ର ସ୍ୱାଇଁ ଓରଫ୍ ବିଜୟ ଶ୍ରୀ ରମେଶ କୁମାର ଏଗେନ୍ଷ୍ଟରେ କରିଛୁ, ଆଉ ତାର ଆଜି ଇନ୍ଭେଷ୍ଟିଗେସନ୍ ଚାଲିଛି, ଆମେ ତାର ଷ୍ଟେଟମେଣ୍ଟ ରେକର୍ଡ କରିଛୁ। ରମେଶଙ୍କ ଠକେଇ ତାଲିକା ଖୁବ୍ ଲମ୍ବା, ଦିନକୁ ଦିନ ଆସୁଛି ସାଂଘାତିକ ତଥ୍ୟ। ମହିଳା ଡାକ୍ତର ଜଣଙ୍କ ଲିଖିତ ଅଭିଯୋଗ କରିବା ପରେ ଧାରା 161ରେ ବୟାନ ରେକର୍ଡ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।